ଆଜି ଯେଉଁ ଲୋକମାନଙ୍କୁ ତୁମେ ସଫଳ ଦେଖୁଛ, ସେମାନେ ଜନ୍ମରୁ ସଫଳ ନଥିଲେ। ସେମାନଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ଆସିଥିଲା। ଅନେକ ଲୋକ ସେମାନଙ୍କୁ ହସିଥିଲେ। ଅନେକ ଥର ସେମାନେ ହାରିଥିଲେ। କିନ୍ତୁ ଗୋଟିଏ ଜିନିଷ ସେମାନେ କେବେ ହାରିନଥିଲେ, ନିଜ ଉପରେ ବିଶ୍ୱାସ। ସଫଳ ଲୋକଙ୍କ ଭାବନା ସାଧାରଣ ଲୋକଙ୍କ ଭାବନା ଠାରୁ ଟିକେ ଭିନ୍ନ। ସାଧାରଣ ଲୋକ ସମସ୍ୟା ଆସିଲେ କହନ୍ତି, "ଏହା ମୋ ପାଇଁ ବହୁତ କଷ୍ଟ।" କିନ୍ତୁ ସଫଳ ଲୋକ କୁହନ୍ତି, "କଷ୍ଟ ଅଛି, କିନ୍ତୁ ମୁଁ ଏହାର ସମାଧାନ ଖୋଜିବି।" ଏହି ଛୋଟ ଭାବନା ହିଁ ଜୀବନକୁ ବଦଳାଇ ଦିଏ। ତୁମ ଜୀବନରେ ମଧ୍ୟ ହୁଏତ ଏବେ ଅନେକ ସମସ୍ୟା ଅଛି। ହୁଏତ ତୁମେ ଯେତେ ପରିଶ୍ରମ କରୁଛ, ସେତେ ଫଳ ମିଳୁନାହିଁ। କେବେ କେବେ ତୁମକୁ ଲାଗୁଥାଏ, ମୋ ଜୀବନ କେବେ ବଦଳିବ? କିନ୍ତୁ ମନେ ରଖ, ପରିବର୍ତ୍ତନ ଗୋଟିଏ ଦିନରେ ହୁଏ ନାହିଁ। ଗୋଟିଏ ଗଛ ଲଗାଇବା ପରେ ପରଦିନ ଫଳ ମିଳେ ନାହିଁ। ତାକୁ ପାଣି ଦେବାକୁ ପଡ଼େ, ଯତ୍ନ ନେବାକୁ ପଡ଼େ, ସମୟ ଦେବାକୁ ପଡ଼େ। ତାପରେ ଦିନେ ସେହି ଗଛ ଫଳ ଦିଏ। ତୁମର ସ୍ୱପ୍ନ ମଧ୍ୟ ସେହିପରି। ଆଜି ତୁମେ ଯେଉଁ ଛୋଟ ଛୋଟ ପଦକ୍ଷେପ ନେଉଛ, ସେଗୁଡ଼ିକ ହୁଏତ ଆଜି ତୁମକୁ ବଡ଼ ଲାଗୁନାହିଁ। କିନ୍ତୁ ଏହି ଛୋଟ ପଦକ୍ଷେପ ଗୁଡ଼ିକ ହିଁ ଦିନେ ତୁମକୁ ତୁମର ଲକ୍ଷ୍ୟ ପାଖରେ ପହଞ୍ଚାଇବ। ତେଣୁ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କର ନାହିଁ। କାହାର ସଫଳତା ଆଜି ଦେଖାଯାଉଛି, କିନ୍ତୁ ତା ପଛରେ କେତେ ବର୍ଷ ପରିଶ୍ରମ ଅଛି, ତୁମେ ତାହା ଜାଣିନାହ। ତୁମର ଯାତ୍ରା ତୁମର ନିଜର। କେହି ତୁମଠାରୁ ଆଗରେ ଥିଲେ ଚିନ୍ତା କର ନାହିଁ। କେହି ତୁମଠାରୁ ପଛରେ ଥିଲେ ଗର୍ବ କର ନାହିଁ। କେବଳ ଗତକାଲିର ନିଜକୁ ଆଉ ଟିକିଏ ଭଲ କରିବାକୁ ଚେଷ୍ଟା କର। ଆଉ ଗୋଟିଏ କଥା ମନେ ରଖ, ବିଫଳତା ତୁମର ଶେଷ ନୁହେଁ। ତୁମେ ଯଦି ଥରେ ହାରିଗଲ, ତାର ଅର୍ଥ ନୁହେଁ ଯେ ତୁମେ କେବେ ଜିତିପାରିବ ନାହିଁ। ତାର ଅର୍ଥ ହେଉଛି, ତୁମକୁ ଆଉ ଗୋଟିଏ ଉପାୟରେ ଚେଷ୍ଟା କରିବାକୁ ପଡ଼ିବ। ଯେଉଁ ଲୋକ ବିଫଳତାରୁ ଶିଖେ, ସେହି ଲୋକ ଆଗକୁ ବଢ଼େ। ଯଦି ଆଜି ତୁମକୁ ସଫଳତା ମିଳୁନାହିଁ, ଯଦି ତୁମର କାମକୁ କେହି ପସନ୍ଦ କରୁନାହାନ୍ତି, ଯଦି ତୁମ ପରିଶ୍ରମର କୌଣସି ଫଳ ତୁରନ୍ତ ମିଳୁନାହିଁ, ତେବେ ହାର ମାନ ନାହିଁ। ଶିଖ, ସୁଧାର, ପୁଣି ଚେଷ୍ଟା କର। କାରଣ ଆଜି ଯାହା ଛୋଟ ଲାଗୁଛି, ସେହି କାମ ହୁଏତ ଆସନ୍ତାକାଲି ତୁମର ପରିଚୟ ହୋଇପାରେ। ଲୋକେ ତୁମକୁ ହସି ପାରନ୍ତି, ଲୋକେ ତୁମକୁ ଅଟକାଇ ପାରନ୍ତି, ଲୋକେ କହିପାରନ୍ତି, "ତୁମେ ପାରିବ ନାହିଁ।" କିନ୍ତୁ ମନେ ରଖ, ତୁମର ଭବିଷ୍ୟତ କ'ଣ ହେବ, ତା ଅନ୍ୟମାନଙ୍କ ମତ ନିର୍ଣ୍ଣୟ କରେ ନାହିଁ। ତୁମର ନିଷ୍ପତ୍ତି, ତୁମର ପରିଶ୍ରମ ଏବଂ ତୁମର ଧୈର୍ଯ୍ୟ ତାହା ନିର୍ଣ୍ଣୟ କରେ। ତେଣୁ ଆଜିଠାରୁ ନିଜ ଭାବନାକୁ ବଦଳାଅ। "ମୁଁ ପାରିବି କି?" ଏହି ପ୍ରଶ୍ନ କର ନାହିଁ। ନିଜକୁ ପଚାର, "ମୁଁ କିପରି ପାରିବି?" ଏହି ପ୍ରଶ୍ନ ତୁମ ଜୀବନର ଦିଗ ବଦଳାଇପାରେ। ସ୍ୱପ୍ନ ବଡ଼ ରଖ, ପରିଶ୍ରମ ନିରନ୍ତର କର, ବିଫଳତାକୁ ଶିକ୍ଷକ କର ଆଉ ନିଜ ଉପରେ ବିଶ୍ୱାସ ରଖ। କାରଣ ସଫଳତା ପ୍ରଥମେ ମନରେ ଜନ୍ମ ନିଏ, ତାପରେ ଜୀବନରେ ଦେଖାଯାଏ। ତେଣୁ ଆଜି ଥମିଯାଅ ନାହିଁ। ତୁମର ସମୟ ଆସିବ। କେବଳ ଚାଲିଥାଅ, ଶିଖିଥାଅ, ପରିଶ୍ରମ କରିଥାଅ। ଦିନେ ତୁମର ସଫଳତା ହିଁ ତୁମ ପାଇଁ ଉତ୍ତର ଦେବ।